ଆପଣମାନେ ତ ଜାଣିଥିବେ, ମୁଁ ଶୁକ୍ରବାର ଦିନ ଆପଣମାନଙ୍କୁ ପୋଇ ଚିଙ୍ଗୁଡ଼ିର ରେସିପି ବନେଇକି ଦେଖେଇଥିଲି। କିଛି ଚିଙ୍ଗୁଡ଼ି ସେଥିରୁ ବଳି ଯାଇଥିଲା, ମୁଁ ତାକୁ ରଖିଦେଇଥିଲି ଫ୍ରିଜ୍ରେ। ଆଜି ସେଥିରୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ବନେଇକି ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଦ ଅଫ୍ ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାସି ଚିଙ୍ଗୁଡ଼ିରେ କେମିତି ଆମ୍ବୁଲ ଦେଇକି ଆପଣ ଗୋଟେ ବହୁତ ବଢ଼ିଆ ଜିନିଷଟେ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମୁଁ ଯେଉଁ ଚିଙ୍ଗୁଡ଼ି ବଞ୍ଚି ଯାଇଥିଲା, ତାକୁ ମୁଁ ତେଲରେ ଭଲ ଭାବରେ ଭାଜି ଦେଇଛି। ତାପରେ ଆଳୁକୁ ବି ଚାରକଣିଆ କାଟିକି ତେଲରେ ହଳଦୀ ଲୁଣ ଦେଇକି ଭାଜିକି ରଖିଦେଇଛି। ତାପରେ ଏଠି ପିଆଜ, ରସୁଣ ଆଉ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ତେଲ ଗରମ କରିକି ସେଥିରେ ପଞ୍ଚ ଫୁଟଣ ପକାଇକି, ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥି ପକାଇକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ତାକୁ ଟିକେ କଷି ନେଇଛି। କଷି ନେଇ ସାରିଲା ପରେ ସେଥିରେ ମୁଁ କାଟିକି ଟମାଟୋ ପକାଇକି ତାକୁ ଭଲ ଭାବରେ କଷିକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ସିଝି ସାରିଲା ପରେ ଦେଖନ୍ତୁ, ମସଲାଟା ଭଲ ଭାବରେ କଷିବେ। କଷି ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ମୁଁ ମସଲାଟା କଷି ହେଇଯାଇଛି। କଷି ହେଇ ସାରିଲା ପରେ ମୁଁ ଯେଉଁ ଚିଙ୍ଗୁଡ଼ି ଆଉ ଆଳୁକୁ ରଖିଥିଲି, ତାକୁ ପକାଇଛି। ପକାଇକି ଭଲ ଭାବରେ ତାକୁ ଗୋଳେଇକି କଷିଛି। ତାପରେ ତାକୁ ଢାଙ୍କି ଦେଇଛି ଟିକେ ସମୟ କଷି ହେବା ପାଇଁ। ତାପରେ କଷି ସାରିଲା ପରେ ମୁଁ ଏଥିରେ ପାଣି ଦେବି। ଦେଖନ୍ତୁ, ଭଲ ଭାବରେ ସେଇଟା କଷି ହେଇଯାଇଛି। ହାଲକା ପାଣି ଦେବେ, ବେଶୀ ପାଣି ଦେବେନି। ଏଥିରେ ବେଶୀ ପାଣି ରହିଲେ ଭଲ ଲାଗେନି। ହାଲକା ପାଣି ଦେବେ। ପାଣି ଦେଇ ସାରିଲା ପରେ ଏଠି ଆମ୍ବୁଲ 2 ଖଣ୍ଡ ମୁଁ ପକାଇ ଦେଇଛି। ଆପଣଙ୍କ ପାଖରେ ଯଦି ତେନ୍ତୁଳି ଥିବ, ଆପଣ ପକାଇ ପାରିବେ। ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଭଲ ଭାବରେ ଦେଖନ୍ତୁ, ଫୁଟି ଯାଇକି ପୁରା ଝୋଳ ମରିଗଲା ପରେ ଆପଣ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଏବେ ଚିଙ୍ଗୁଡ଼ି ଆମ୍ବୁଲ ପୁରା ରେଡ଼ି ଅଛି ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ସେୟାର କରିବେ। ରହିଲି, ନମସ୍କାର।